ସମୟ ତା ଆଗରେ ଧନୀ ଗରିବ ସମସ୍ତେ ସମାନ। ସମୟ ଆଗରେ ଆମେ ସମସ୍ତେ ଦାସ। ସେ ବହୁତ ବଳବାନ। ସେଇ ସମୟ ଉପରେ ମୋର ଦୁଇପଦ ସ୍ୱରଚିତ କବିତା। ସମୟ ଠାରୁ କେହି ନୁହେଁ ରେ ବଡ଼, ଦୁଃଖେ ସୁଖରେ ସେ ସମାହାର। କେବେ ସେ ହସାଏ, କେବେ ସେ କନ୍ଦାଏ, ଘରକୁ ଯୋଡ଼ଇ ସେ ଭାଙ୍ଗେ ସଂସାର। ସମୟ ଆଗରେ କେହି ନୁହେଁ ରେ ବଡ଼, ଦୁଃଖ ସୁଖର ସେ ସମାହାର। ଆଜି ଯେ ଗରିବ ସେ କାଲିରେ ଧନୀ, ଦୁଃଖୀ ରଙ୍କି ହୁଏ ପୁଣି, ଗୁଣୀ ଯେ ଜ୍ଞାନୀ। ଆଜି ଯେ ଗରିବ ସେ କାଲିରେ ଧନୀ, ଦୁଃଖୀ ରଙ୍କି ହୁଏ ପୁଣି, ଯେ ଗୁଣୀ ଜ୍ଞାନୀ। କାହିଁ ଗରବ କରୁରେ ମଣିଷ ଛାର, ଗର୍ବ ତୋର ଭାଙ୍ଗି ହେବ ଯେ ଚୁରୁମାର। କାହିଁ ଗର୍ବ କରୁ ଯେ ମଣିଷ ଛାର, ଗର୍ବ ତୋର ଭାଙ୍ଗି ହେବ ଯେ ଚୁରୁମାର। ଭକ୍ତି ଶ୍ରଦ୍ଧା ସ୍ନେହ ତୋର ଯେ ଅଳଙ୍କାର, ତାକୁ ସଦା ହୃଦୟରେ କରିବୁ ହାର। ଭକ୍ତି ଶ୍ରଦ୍ଧା ସ୍ନେହ ତୋର ଯେ ଅଳଙ୍କାର, ତାକୁ ସଦା ହୃଦୟରେ କରିବୁ ହାର। ଗରିବ ଅଭାବୀ ମାନଙ୍କୁ ଦୟା, ଗରିବ ଅଭାବୀ ମାନଙ୍କୁ ଦୟା, କରିବୁ ରେ ଅହଙ୍କାରୀ ମାନବ କାୟା। କରିବୁ ରେ ଅହଙ୍କାରୀ ମାନବ କାୟା। ଦିନେ ସମୟ ଚକ୍ରରେ ହେବୁ ପାଉଁଶ, ଦିନେ ସମୟ ଚକ୍ରରେ ହେବୁ ପାଉଁଶ। ଚିଲ ଶାର୍ଗୁଡ଼ା ଖାଇବେ ହାଡ଼ ମାଉଁସ ତୋର, ହାଡ଼ ମାଉଁସ। ସମୟ ଠାରୁ କେହି ନୁହେଁ ରେ ବଡ଼, ଦୁଃଖ ସୁଖର ସେ ଯେ ସମାହାର। ଦୁଃଖ ସୁଖର ଯେ ସେ ସମାହାର। ସମୟ ଠାରୁ କେହି ନୁହେଁ ରେ ବଡ଼,
ସୁଖର ଯେ ସେ ସମାହାର। ମୁଁ ରୀତାଞ୍ଜଳି ମିଶ୍ର।